ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବରଡ଼ା ଶାଗ ବା କୁଲେରା ଶାଗର ଭଜା ତିଆରି କରି ଦେଖାଇବି। ଏହି ଶାଗ ଖରାଦିନେ ବହୁତ ପରିମାଣରେ ମିଳିଥାଏ। ଏହି ଶାଗ ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ସୁଆଦିଆ ଲାଗିବା ସହିତ ବହୁତ ପ୍ରକାର ଭିଟାମିନ୍, ଔଷଧୀୟ ଗୁଣ ମଧ୍ୟ ରହିଥାଏ। ସେଥିପାଇଁ ଆମ ସ୍ୱାସ୍ଥ୍ୟ ପାଇଁ ଜରୁରୀ, ଏହି ଶାଗକୁ ନିହାତି ଖାଇବା ଦରକାର। ପ୍ରାୟତଃ ଏହି ଶାଗ ସମସ୍ତେ ଜାଣିନଥିବେ। ଯେଉଁମାନେ ଖାଇଛନ୍ତି ସେମାନେ ହିଁ ଜାଣିଛନ୍ତି ଏହି ଶାଗ ଖାଇବା ପାଇଁ କେତେ ସ୍ୱାଦିଷ୍ଟ ଲାଗିଥାଏ। ଏବେ ତାହେଲେ ଆମେ ତିଆରି କରିବା ବରଡ଼ା ଶାଗ ଭଜା ବା କୁଲେରା ଶାଗ ଭଜା। ଫାଷ୍ଟ ଦେଖି ନିଅନ୍ତୁ, କୁଲେରା ଶାଗ ବା ବରଡ଼ା ଶାଗ ଦେଖିବା ପାଇଁ କେଉଁପରି। ଠିକ୍ କାଞ୍ଚନ ପତ୍ର ପରି ଦେଖିବା ପାଇଁ। ଦେଖନ୍ତୁ, ଏଇଠି ମୁଁ କୁଲେରା ଶାଗ ନେଇଛି। ଏବେ ଆମେ କୁଲେରା ଶାଗକୁ ବାଛି ନେବା। କୁଲେରା ଶାଗର ଯେଉଁ ବଡ଼ ବଡ଼ ନାଡ଼ି ଲାଗିଛି, ତାକୁ ଆମେ ବାହାର କରି ଖାଲି ପତ୍ରକୁ ନେବା। ଦେଖନ୍ତୁ, ଏଇଭଳି ବରଡ଼ା ଶାଗକୁ ବାଛିବେ। ଦେଖନ୍ତୁ, ଏଇଠି ମୁଁ ବରଡ଼ା ଶାଗକୁ ବାଛି ନେଇଛି। ତା'ର ବଡ଼ ବଡ଼ ନାଡ଼ିକୁ ବାହାର କରି ଖାଲି ପତ୍ରକୁ ବାଛି ନେଇଛି। ଏଇଭଳି ହିଁ ବରଡ଼ା ଶାଗକୁ ବାଛିବେ। ବରଡ଼ା ଶାଗ ବାଛି ସାରିଲା ପରେ ଏବେ ଆମେ ଭଲସେ ଧୋଇ ନେବା। ଧୋଇ ସାରିଲା ପରେ ଏବେ ଆମେ ତାକୁ ଛୋଟ ଛୋଟ ସାଇଜ୍ କରି କାଟି ନେବା। ଦେଖନ୍ତୁ, ଏଇଠି ମୁଁ ବରଡ଼ା ଶାଗକୁ ଏଇଭଳି ଛୋଟ ସାଇଜ୍ କରି କାଟି ନେଇଛି। ଏବେ ତ ଆମର ଶାଗ କଟା ହେଇଗଲା। ଏବେ ଆମେ ଶାଗ ଭଜା ପ୍ରସ୍ତୁତ କରିବା। ପ୍ରଥମେ ଆମେ କଡ଼େଇ ଗରମ କରିନେବା। ସେଥିରେ 1 ଗ୍ଲାସ୍ ଭଳି ପାଣି ଦେଇଦେବା। ଏବେ ଆମେ ସେଥିରେ ହାଫ୍ କପ୍ ଭଳି ମୁଗ ଡାଲିକୁ ଦେଇଦେବା। ଏଠି ମୁଁ ମୁଗ ଡାଲିକୁ ଧୋଇକି ନେଇଛି। ମୁଗ ଡାଲି ଦେଇସାରିଲା ପରେ ସେଥିରେ ସ୍ୱାଦ ଅନୁସାର ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ହଳଦୀ ଦେଇକି ଏବେ ଆମେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା ମୁଗ ଡାଲି ସିଝିବା ପାଇଁ। ଦେଖନ୍ତୁ, ଏଇଠି ଆମର ମୁଗ ଡାଲି ସିଝି ସାରିଲାଣି। ଏବେ ଆମେ ଏଇ କଡ଼େଇକୁ ସାଇଡ଼୍ କରିନେବା। ଆଉ ଗୋଟେ କଡ଼େଇ ବସାଇ ସେଥିରେ ଆମେ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ଏ ଶାଗ ଭାଜିଲେ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ଆମେ ସେଥିରେ ପଞ୍ଚ ଫୁଟଣ 1 ଚାମଚ ଦେଇଦେବା। ଏଇଠି ମୁଁ 10 କୋଲା ରସୁଣକୁ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଏବେ ଆମେ ରସୁଣ କୋଲାକୁ ଦେଇଦେବା। ପିଆଜକୁ ଦେଇଦେବା। ଏଇଠି ମୁଁ ଗୋଟେ ପିଆଜକୁ ଲମ୍ବା ସାଇଜ୍ର କାଟି ନେଇଛି। ଛୋଟ କଟା ହେଇଥିବା କଞ୍ଚା ଲଙ୍କା ଦେଇଦେବା। ରସୁଣ, ପିଆଜ, ଲଙ୍କା ଦେଇସାରିଲା ପରେ ଏହାକୁ ଆମେ ହାଲକା ଭାଜି ନେବା। କିଛି ସମୟ ଭାଜିଲା ପରେ ଏବେ ଆମେ ବରଡ଼ା ଶାଗକୁ ଦେଇଦେବା। ପ୍ରଥମେ ଆମେ ବରଡ଼ା ଶାଗକୁ ତେଲରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ମୁଗ ସିଝେଇଲା ବେଳେ ଲୁଣ ଦେଇଥିଲେ। ଏବେ ଆମେ ଶାଗରେ ଲୁଣ ହେବା ପାଇଁ ଅଳ୍ପ ଦେଖିକି ଲୁଣ ଦେବା। ଶାଗକୁ ଦେଖିକି ଲୁଣ ଦେବେ। ଦେଖନ୍ତୁ, ଏଇଠି ଶାଗ କିଛି ସମୟ ଭାଜିଲା ପରେ ଶାଗର ପରିମାଣ କମ୍ ହେଇ ଆସିଲାଣି। ଶାଗ ଅଧା ଭାଜି ହେଇଗଲା ପରେ ଏବେ ଆମେ ସିଝେଇଥିବା ମୁଗକୁ ଦେଇଦେବା। ବର୍ତ୍ତମାନ ଆମେ ସେଥିରେ କିଛି ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା ଦେଇକି ଶାଗ ଭାଜିଲେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ନଡ଼ିଆ କୋରା, ମୁଗ ଡାଲି ଦେଇସାରିଲା ପରେ ଏବେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଶାଗକୁ ଭାଜି ନେବା। ଏ ଶାଗ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ଯେହେତୁ ଏ ଶାଗ ହେଉଛି ଜଙ୍ଗଲି ଶାଗ, ଜଙ୍ଗଲ ଏରିଆରେ ଏ ଶାଗ ବହୁତ ପରିମାଣରେ ମିଳିଥାଏ। ମାର୍କେଟରେ ବି ଏହି ଶାଗ ବିକ୍ରି ହେଉଥାଏ। ଯେଉଁଠି ଏହି ଶାଗ ଦେଖୁଛନ୍ତି, ଏ ଶାଗକୁ କିଣିକି ଆଣନ୍ତୁ। ଘରେ ନିହାତି ଏହି ଶାଗକୁ ଟ୍ରାଏ କରନ୍ତୁ, ଦେଖିବେ ଖାଇବା ପାଇଁ କେତେ ସୁଆଦିଆ ଲାଗିବ। ବର୍ତ୍ତମାନ ତ ଆମର ପ୍ରସ୍ତୁତ ହେଇଗଲା ବରଡ଼ା ଶାଗ ଭଜା। ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଖାଇବା ପାଇଁ ତ ବହୁତ ସ୍ୱାଦିଷ୍ଟ ଲାଗିବ। ଯଦି ଆପଣମାନଙ୍କୁ ଆଜିର ଏହି ବରଡ଼ା ଶାଗ ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାଇବାକୁ ଭୁଲିବେନି। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।